ନମସ୍କାର। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଅନଲାଇନ୍ ଫୁଡ୍ ଡେଲିଭରି ଡେରିରେ ଆସୁଛି, ତେବେ ଆମ ସରକାରଙ୍କର ଆଲୋକ ବେଗ ବିଷୟରେ ଶୁଣନ୍ତୁ। ଆଜ୍ଞା, ଗଞ୍ଜାମ ଜିଲ୍ଲାର ନୂଆ ଗୋଳାନନ୍ଦ ଗାଁର ଲୋକମାନେ 1989 ମସିହାରେ ଆର୍ମି କଲେଜ ପାଇଁ ନିଜର ଜମି ଦେଇଥିଲେ। ଆଉ ତାପରେ ବୋଧେ ସରକାର କଠୋର ତପସ୍ୟାରେ ଲୀନ ହୋଇଗଲେ। ଆଉ ଏବେ 36 ବର୍ଷର କଠୋର ତପସ୍ୟା ପରେ ସରକାରଙ୍କ ଶେଷରେ ଜ୍ଞାନୋଦୟ ହୋଇଛି। ସେମାନେ ସେଇ ଜମିହରା ଲୋକଙ୍କ ପାଇଁ କ୍ଷତିପୂରଣ ଦେବା ପାଇଁ ସର୍ଭେ କାମ ଶେଷ କରୁଛନ୍ତି। ବାଃ, କି କ୍ରାନ୍ତିକାରୀ ପଦକ୍ଷେପ! ଯେଉଁ ଲୋକଟି ଯୁବକ ବୟସରେ ଜମି ଦେଇଥିଲା, ସେ ଏବେ ବୋଧହୁଏ ନିଜ ନାତି ନାତୁଣୀଙ୍କ କାନ୍ଧରେ ବସାଇ ବୁଲୁଥିବ। ଆଉ ସରକାର ଏବେ ଯାଇ ତାଙ୍କ ପରିବାର ସଦସ୍ୟ ଗଣିବା ସାରିଛନ୍ତି। ଆଉ ସବୁଠୁ ମଜା କଥା କ'ଣ ଜାଣନ୍ତି? ସରକାରଙ୍କ ଏଇ କଥା ନିଜେ ମନେ ପଡ଼ିଲାନି। ଯେତେବେଳେ ଆର୍ମି କଲେଜ ନିଜର ସମ୍ପ୍ରସାରଣ ପାଇଁ ଜମି ଖୋଜିଲା, ସେତେବେଳେ ଜଣା ପଡ଼ିଲା ଯେ ଆରେ, ଏ ଜମି ତ 36 ବର୍ଷ ହେଲା ଆମ ନାଁରେ ହେଇନି। ଧନ୍ୟବାଦ ଆର୍ମି ମହାଶୟମାନଙ୍କୁ, ଆପଣମାନେ ଆମ ପ୍ରଶାସନକୁ ତାଙ୍କ 36 ବର୍ଷ ତଳର ହୋମୱାର୍କ ମନେ ପକାଇଦେଲେ। ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବିଚରା ଲୋକମାନେ ଜମି ଦେଇଥିଲେ, ସେମାନେ କ'ଣ ଏଇ କ୍ଷତିପୂରଣ ଆଶାକୁ ଉପଭୋଗ କରିବା ପାଇଁ ଦୁନିଆରେ ଅଛନ୍ତି? ଆଉ କ୍ଷତିପୂରଣ ରାଶି କ'ଣ 1989 ମସିହା ଅନୁସାରେ ଦିଆଯିବ, ଯେମିତି ଏକର ପିଛା 50 ଟଙ୍କା? ଆମେ ପ୍ରଶାସନ ତାଙ୍କର ଏଇ ବିଜୁଳି ବିଭାଗ କାମ କରୁଥିବା ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ, ଏବେ କ୍ଷତିପୂରଣ ଟଙ୍କା ବ୍ୟାଙ୍କ ଖାତା ବସିବା ପାଇଁ ଆଉ 36 ବର୍ଷ ଲାଗିବ ନାହିଁ।